ଦର୍ଶକ ବନ୍ଧୁ, 2.5 ଦିନରେ ପୁରା ଲଢ଼େଇ ଶେଷ। ଅତି ନୈରାଶ୍ୟଜନକ ପ୍ରଦର୍ଶନ ଟିମ୍ ଇଣ୍ଡିଆର, ଯେ କି ସାଉଥ ଆଫ୍ରିକା ଏଗେନଷ୍ଟରେ ମାତ୍ର 93 ରନରେ ନିଜକୁ ସମ୍ପୂର୍ଣ୍ଣ ସରେଣ୍ଡର କରିଦେଇଥିଲା ଟିମ୍ ଇଣ୍ଡିଆର ସମସ୍ତ ବ୍ୟାଟ୍ସମ୍ୟାନ୍। ଆମେ ଗତକାଲି ଏକ ଭିଡ଼ିଓରେ ମଧ୍ୟ ଦର୍ଶାଇଥିଲୁ ଯେ ସେକେଣ୍ଡ ଇନିଂସରେ ସାଉଥ ଆଫ୍ରିକାର 93 ରନରେ 7 ୱିକେଟ୍ ଅକ୍ତିଆର କରିଥିବା ଟିମ୍ ଇଣ୍ଡିଆର ବୋଲର, ସେଇ 93 ରନରେ ହିଁ ସମସ୍ତ ୱିକେଟ୍ର ପତନ ଘଟିଥିଲା। ଇଡେନ୍ ଗାର୍ଡେନ୍ ଭଳି ଐତିହାସିକ ଗ୍ରାଉଣ୍ଡରେ ମାତ୍ର 124 ରନର ଲକ୍ଷ୍ୟକୁ, ବିଜୟ ଲକ୍ଷ୍ୟକୁ ପୁରା କରିପାରିଲା ନାହିଁ ଟିମ୍ ଇଣ୍ଡିଆ। ଶେଷରେ 30 ରନରେ ବାଜି ମାରି ନେଇଛି ସାଉଥ ଆଫ୍ରିକା। ଏବଂ ସବୁଠୁ ବଡ଼ କଥା ହେଉଛି, 15 ବର୍ଷ ବ୍ୟବଧାନ ପରେ ସାଉଥ ଆଫ୍ରିକା ଯିଏକି ଭାରତ ଏଗେନଷ୍ଟରେ ଟେଷ୍ଟ ମ୍ୟାଚ୍ ଜିତିବାର ଏହି ସୌଭାଗ୍ୟ ଅର୍ଜନ କରିଛି। କିନ୍ତୁ ଦୁଃଖର କଥା, ଆମେ ଏଠି ଟିମ୍ ମ୍ୟାନେଜମେଣ୍ଟ ନା ଦଳର ପ୍ରଦର୍ଶନ ନା ଗିଲ୍ଙ୍କ ଅଧିନାୟକତ୍ୱକୁ ଦାୟୀ କରିବା? ଯଦି ଦେଖିବା, ସେକେଣ୍ଡ ଇନିଂସରେ ଚାରି ଚାରି ଜଣ ବ୍ୟାଟ୍ସମ୍ୟାନ୍ ଶୂନରେ ଆଉଟ୍ ହୋଇଥିବା ବେଳେ କିଏ 1 ତ କିଏ 2 ରନରେ ଆଉଟ୍ ହୋଇଛନ୍ତି। ଏବଂ ଗତକାଲି ପ୍ରଥମ 2 ଦିନ ଖେଳ ଶେଷ ସୁଦ୍ଧା ଯଦି ଆମେ ଦେଖିବା ଯେ ଉଭୟ ଦଳର କୌଣସି ବ୍ୟାଟ୍ସମ୍ୟାନ୍ 50 ଛୁଇଁ ପାରି ନଥିଲେ। 2 ଦିନରେ 27ଟି ୱିକେଟ୍ର ପତନ ଘଟିଥିଲା। କିନ୍ତୁ ଦୁଃଖର ବିଷୟ, 124 ରନ୍ର ବିଜୟ ଲକ୍ଷ୍ୟକୁ ପୁରା ନ କରିପାରି ଶେଷରେ ଟିମ୍ ଇଣ୍ଡିଆ ପରାଜୟର ସ୍ୱାଦ ଚାଖିଛି।